ଫ୍ରେଣ୍ଡସ୍, ଆପଣ ଏହି ଉପାୟ ଅବଲମ୍ବନ କଲେ ଆପଣଙ୍କର ମନ ଭିତରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମନା ମାତ୍ର 11 ଦିନରେ ପରିପୂର୍ଣ୍ଣ ହୋଇଥାଏ। ଆପଣଙ୍କୁ ଏକ ଅଦୃଶ୍ୟ ଶକ୍ତିର ସାହାଯ୍ୟକାରୀ ହାତ ଆପଣ ପାଖକୁ ଆସିଥାଏ ଏହି ଚମତ୍କାର କ୍ରିୟା ଦ୍ୱାରା। ଆମେ ଏହିଭଳି ଇଚ୍ଛା ବି ବେଳେବେଳେ ମନ ଭିତରେ ରଖୁ ଯେଉଁଟାକି ଆମ ପାଇଁ ନିହାତି ଆବଶ୍ୟକ, ମାତ୍ର ଆମେ ତାକୁ ପାଇପାରିନଥାଉ। ଗୋଟିଏ ସାଧାରଣ ଲୋକ କେବଳ ସଂକଳ୍ପ ମାଧ୍ୟମରେ ହିଁ ତା'ର ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଏବଂ ଏ ଯେଉଁ ସଂକଳ୍ପ କଥା ମୁଁ ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି, ସଂକଳ୍ପ ମାଧ୍ୟମରେ ହିଁ ଏକ ଅଦୃଶ୍ୟ ଶକ୍ତିର ସାହାଯ୍ୟକାରୀ ହାତ ଦ୍ୱାରା ଆପଣଙ୍କର ସମସ୍ତ ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମନାକୁ ଅତ୍ୟନ୍ତ ସହଜରେ ପାଇବେ। କିଭଳି କରିବେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏହି ଅଦୃଶ୍ୟ ଶକ୍ତିର ସାହାଯ୍ୟକାରୀ ହାତ କିଭଳି ଆମେ ପାଇପାରିବା ଏବଂ ଆମର ସମସ୍ତ ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମନାକୁ ଆମେ ସହଜରେ ପୂର୍ଣ୍ଣ କରିପାରିବା। ଆପଣଙ୍କୁ ଏଥିପାଇଁ ଯେକୌଣସି ଗୋଟିଏ ସୋମବାର ଦିନ ଏହି କ୍ରିୟାଟିକୁ ଆରମ୍ଭ କରିବାକୁ ପଡ଼ିବ ଏବଂ ସେହି ସୋମବାର ଠାରୁ 11 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଅତ୍ୟନ୍ତ କଠିନ ସଂକଳ୍ପରେ ଆପଣଙ୍କୁ ରହିବାକୁ ପଡ଼ିବ। ଯଦିଓ ଏଥିରେ କୌଣସି ସେଭଳି ବିଶେଷ ଧରଣର ମନ୍ତ୍ର ନାହିଁ, ତଥାପି ଆପଣଙ୍କୁ ସଂକଳ୍ପରେ କାଳାତିପାତ କରିବାକୁ ପଡ଼ିବ 11 ଦିନ ପାଇଁ ମାତ୍ର। ଆପଣ ଏହି 11 ଦିନ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରିବେ, କାହା ସହ ଝଗଡ଼ା କରିବେନି, କାହାକୁ କେଉଁ କଥା କହିବେ ନାହିଁ। ଆପଣ ଏହି 11 ଦିନ ତାମସିକ ପ୍ରବୃତ୍ତିରୁ ନିବୃତ୍ତି ରହିବେ, ଅର୍ଥାତ୍ ସୁରାପାନ କରିବେ ନାହିଁ, ମାଂସ ଭକ୍ଷଣ କରିବେ ନାହିଁ। ଯଥାସମ୍ଭବ ଆପଣ ନିଜ ଭିତରେ ନିଜର ଇଚ୍ଛାକୁ ମାନସ ପଟରେ ଜାଗରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି 11 ଦିନ ଆପଣ ପ୍ରତ୍ୟେକ ଦିନ ମହାଦେବ ଶିବଶଙ୍କରଙ୍କର ଚିନ୍ତାରେ ନିମଗ୍ନ ରହିବାର ଅଛି। ପ୍ରତ୍ୟେକ ଦିନ ଏଇ 11 ଦିନ ଆପଣ ମହାଦେବ ଶିବଶଙ୍କରଙ୍କ ପାଖରେ ଗୋଟିଏ ଦୀପ ଲଗାଇଦେବାର ଅଛି ଏବଂ ମାଆଙ୍କ ସାମ୍ନାରେ ମଧ୍ୟ ଗୋଟିଏ ଦୀପ ଜଳାଇ ଦେବାର ଅଛି ଏବଂ ଆପଣ 11 ଗୋଟି ପାନ ସଂଗ୍ରହ କରିବେ। ସେ 11 ଗୋଟି ପାନ ଆପଣଙ୍କର ଘରେ ପୂଜା ସ୍ଥାନରେ ଗୋଟିଏ ଢାଳରେ ତାକୁ ବତୁରେଇକି ରଖିବେ, ଯେଭଳିକି ସେ 11 ଗୋଟି ପାନପତ୍ର ଶୁଖି ନଯାଏ। ଏଇ 11 ଗୋଟି ପାନପତ୍ରକୁ ଆପଣ ଏହିଭଳି ଭାବରେ ଜଳ ବା କଳସ ଭିତରେ ବୁଡ଼େଇକି ରଖିଲା ପରେ 11 ଗୋଟି ଗୁଆ ମଧ୍ୟ ଆପଣ ସଂଗ୍ରହ କରିବେ ଏବଂ ଲାଲ କୁଙ୍କୁମ ମଧ୍ୟ ସଂଗ୍ରହ କରି ରଖିଥିବେ। ଆପଣ କ'ଣ କରିବେ, ଆପଣ ଯେଉଁ ପ୍ରଥମ ସୋମବାର ଏହି କ୍ରିୟାଟିକୁ ଆରମ୍ଭ କଲେ ଘରେ ଆପଣ ଶିବଶଙ୍କରଙ୍କ ପାଖକୁ ଆସିଲା ବେଳକୁ ଆପଣ ତ ନିଶ୍ଚିତ ଭାବରେ ଯେକୌଣସି ଗୋଟେ ମନ୍ଦିରକୁ ଆସିବାକୁ ପଡ଼ିବ ଏହି ପ୍ରଥମ ସୋମବାର ଠାରୁ। ଆପଣ ଯେତେବେଳେ ଘରୁ ବାହାରିବେ ଶିବଶଙ୍କରଙ୍କୁ ମନସ୍କାମ ଜଣାଇବା ପାଇଁ କି, ଆପଣ ଘରୁ ଗୋଟିଏ ପାନପତ୍ର ବାହାର କରିବେ। ସେ ଯେଉଁ 11 ଗୋଟି ପାନ ଆପଣ ସେ କଳସି ହେଉ ବା ଢାଳରେ ହେଉ ବତୁରେଇକି ରଖିଛନ୍ତି, ଗୋଟିଏ ପାନ ସେଇଠୁ ବାହାର କରିବେ ଏବଂ ସେହି ପାନ ଉପରେ ଲାଲ କୁଙ୍କୁମ ସହାୟତାରେ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟିକୁ ସଂକ୍ଷିପ୍ତରେ ଲେଖିବେ ଏବଂ ତା ଭିତରେ ଗୋଟିଏ ଗୋଟିକିଆ ଗୁଆ ରଖିବେ ଏବଂ ତାକୁ ଆପଣ ଖିଲ ଭଳି କରି ମୋଡ଼ିକରି, ଯେମିତି ପାନକୁ ଖିଲ କରିକି ମୋଡ଼ନ୍ତି ସେଇଭଳି କରିକିରି ଆଣିବେ। ତା ସାଙ୍ଗରେ 7 ଗୋଟି ତ୍ରିଶାଖା ବେଲପତ୍ର ଆଣିବେ, ଧୂପ ଆଣିବେ ଏବଂ ଦୀପ 2ଟି ଆଣିବେ। ଏସବୁ ନେଇକରି ଆପଣ ମହାଦେବଙ୍କ ପାଖକୁ ଆସନ୍ତୁ ସୋମବାର ଦିନ। ଆସିଲା ପରେ ମହାଦେବଙ୍କ ଉପରେ ଆପଣ ସେଠି ଜଳାର୍ପଣ କରନ୍ତୁ, ବେଲପତ୍ର ଦିଅନ୍ତୁ, ଧୂପ ଦିଅନ୍ତୁ ଏବଂ ତାଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାନ୍ତୁ, ମାଆଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାନ୍ତୁ ଏବଂ ଏ ଯେଉଁ ପାନପତ୍ରଟିକୁ ଆପଣ କୁଙ୍କୁମ ଦ୍ୱାରା ଇଚ୍ଛା ଲେଖିକି ଆଣିଛନ୍ତି ତାକୁ ଖିଲ କରିକିରି ତାକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏତିକ ସରିଲା ପରେ ଆପଣ ମନେ ମନେ ମହାଦେବଙ୍କୁ ନିଜର ଅପୂର୍ଣ୍ଣ ଇଚ୍ଛାକୁ ଜଣାନ୍ତୁ, ହର ହର ମହାଦେବ ଓଂ ନମଃ ଶିବାୟ।
ଜୟ ଶିବଶଙ୍କର ଏହିଭଳି ମନ ଭିତରେ ବାରମ୍ବାର ଉଚ୍ଚାରିତ କରନ୍ତୁ ଏବଂ ବାସୁଆ ବଳଦକୁ ସ୍ନେହରେ ତାକୁ ଟିକେ ଆଉଁସି ଦିଅନ୍ତୁ। ତାର କାନରେ ଆପଣଙ୍କର ଏହି ଅପୂର୍ଣ୍ଣ ଇଚ୍ଛାଟିକୁ କହିଦିଅନ୍ତୁ। ଆପଣ ଯାହାଟା ମନ ଭିତରେ ରଖିଛନ୍ତି ଏବଂ ଯାହାକୁ ଆପଣ ପାନପତ୍ରରେ ଲେଖିଛନ୍ତି ଏହି ଅପୂର୍ଣ୍ଣ ଇଚ୍ଛାଟିକୁ ବାସୁଆ ବଳଦ କାନରେ କହିଦିଅନ୍ତୁ ଚୁପ୍ ଚୁପ୍ କରି ଏବଂ ତାକୁ ଟିକେ ଆଉଁସି ଦିଅନ୍ତୁ। ହର ହର ମହାଦେବ, ଓଂ ନମଃ ଶିବାୟ, ଜୟ ଶିବ ଶଙ୍କର ଏହିଭଳି ଉଚ୍ଚାରଣ ମନ ଭିତରେ କରନ୍ତୁ। ଏକାଗ୍ରତା ବଜାୟ ରଖନ୍ତୁ। ଏହିଭଳି ଭାବରେ ଆପଣ ଏହି 11 ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରନ୍ତୁ। ମନେ ରଖିବାର କଥା ହେଉଛି ଆପଣ ଗୋଟିଏ ଇଚ୍ଛାକୁ ହିଁ କେବଳ ପାନପତ୍ରରେ ଲେଖିବାର ଅଛି। ଯେଉଁ 11 ଗୋଟି ପାନପତ୍ର ଆପଣ ରଖିଛନ୍ତି ସେ 11 ଗୋଟି ପାନପତ୍ରରେ କେବଳ ଗୋଟିଏ ଇଚ୍ଛା ଲେଖିବେ, ନାହିଁ ତ ଯଦି ଆପଣ ଆଜି ଗୋଟିଏ ଇଚ୍ଛା ଲେଖିଲେ ଏ ପାନପତ୍ରରେ ଏବଂ କାଳିଅତଳରେ ଠାକୁରଙ୍କ ପାଖକୁ ଆସିଲେ ଆଉ ଗୋଟିଏ ଇଚ୍ଛା ଲେଖିକି ଆସିଲେ ଏଭଳି ହେଲେ ଭ୍ରମାତ୍ମକ ହେବ, ଆପଣ ଆପଣଙ୍କର ଇଚ୍ଛାଠାରୁ ଦୂରେଇ ଯିବେ, ଜମା ଫଳବତୀ ହେବ ନାହିଁ। ଅତଏବ ଗୋଟିଏ ଇଚ୍ଛାକୁ ଆପଣ ମନ ଭିତରେ ପୋଷଣ କରନ୍ତୁ, ଯେଉଁ ଇଚ୍ଛାଟିକି ଆପଣଙ୍କର ନିହାତି ଦରକାର ଏବଂ ତାକୁ ନ ପାଇଲେ ଆପଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଏହିଭଳି ଗୋଟିଏ ଇଚ୍ଛାକୁ ଆପଣ ପାନପତ୍ର ଉପରେ ଲେଖିକରି ପ୍ରଥମ ସୋମବାରରେ ଗୁଆ ଗୋଟିଏ ଦେଇକରି ସଂକଳ୍ପ କରନ୍ତୁ ଶିବଶଙ୍କରଙ୍କର ଚରଣ ତଳେ, ଏବଂ ବାସବଳଦ କାନରେ ସେକୁ ମଧ୍ୟ କହିଦିଅନ୍ତୁ ଯାହାଟା ମୁଁ ପୂର୍ବରୁ ସେୟାର କଲି। ଏବଂ ତା ପରଦିନ ଆପଣ ସେହିଭଳି ଭାବରେ ପୁନରାୟ ଆଉ ଗୋଟିଏ ପାନପତ୍ର କାଢ଼ନ୍ତୁ ଏବଂ ଯାହା ସୋମବାର ଦିନ କରିଥିଲେ ତାକୁ ଦୋହରାଇ ଦିଅନ୍ତୁ। ଏହିଭଳି ଭାବରେ ଆପଣଙ୍କୁ 11 ଦିନ ପର୍ଯ୍ୟନ୍ତ କ୍ରମାଗତ ଏହି କ୍ରିୟାଟିକୁ ବଜାୟ ରଖିବାକୁ ପଡ଼ିବ। ଏହି 11 ଦିନ ମୁଁ ଯାହା କହିଲି ଆପଣଙ୍କୁ ସମ୍ପୂର୍ଣ୍ଣ ସଂକଳ୍ପରେ ରହିବେ। ଏବଂ ଆପଣ ଏଇଠି କିଛି ଦର୍ଶକ ବନ୍ଧୁ ମୋତେ ପ୍ରଶ୍ନ କରିପାରନ୍ତି ଯେ ସାର୍ ଏଇଟା ଗୋଟେ ସୋମବାର ଠାରୁ କ୍ରମାଗତ 11 ଦିନ ନା 11 ଗୋଟି ସୋମବାର? ଏଇଠି ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ପୁନରାୟ ଦେଇଦିଏ, ମୋତେ କମେଣ୍ଟ ବକ୍ସରେ ପଚାରିବେ ନାହିଁ। ଆପଣ ଭିଡ଼ିଓଟିକୁ ଭଲକି ଦେଖୁନାହାନ୍ତି ସେଥିପାଇଁ କି ଭିଡ଼ିଓରେ ବର୍ଣ୍ଣିତ କଥାଗୁଡ଼ିକୁ ଆପଣ କମେଣ୍ଟ ବକ୍ସରେ ପଚାରୁଛନ୍ତି। ତେବେ ମୁଁ ପୁନରାୟ ସ୍ପଷ୍ଟୀକରଣ ଦିଏ ଯେ ଆପଣଙ୍କର ଗୋଟିଏ ସୋମବାର ଠାରୁ ଆରମ୍ଭ କରିକି କ୍ରମାଗତ 11 ଦିନ, 11 ଗୋଟି ସୋମବାର ନୁହେଁ। ଆପଣ ଧରାଯାଉ ଆଜି ସୋମବାର, ଆପଣ ଏ କ୍ରିୟାଟିକୁ ଆରମ୍ଭ କଲେ ତା ପରବର୍ତ୍ତୀ ଦିନ ମଙ୍ଗଳବାର, କାଲି ହେବ ଏବଂ ପରଦିନ ବୁଧବାର। ଏହିଭଳି ଭାବରେ ଆପଣଙ୍କର କ୍ରମାଗତ 11 ଦିନ ପର୍ଯ୍ୟନ୍ତ ଏହି ସଂକଳ୍ପଟିକୁ କରିବେ। ଏବଂ ଯଦି ଆପଣଙ୍କର ସଂକଳ୍ପର ଏକାଗ୍ରତା ସେଭଳି ନିବିଡ଼ ଥାଏ, ଆପଣ ଯଦି ଶିବଶଙ୍କରଙ୍କ ପାଖରେ ସେଭଳି ଲୀନ ହୋଇଯାଇଥାନ୍ତି ପ୍ରଥମ ସୋମବାର ଦିନ ଠାରୁ, ଦେଖିବେ 11 ଦିନ ତ ବହୁତ ଦୂର କଥା, ଆପଣଙ୍କୁ ଦିନେ 2 ଦିନ 3 ଦିନ ମଧ୍ୟରେ ଅଦୃଶ୍ୟ ଶକ୍ତିର ହାତ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଅଜାଣତରେ, ଏବଂ ଆପଣ ଯେଉଁ ଇଚ୍ଛାଟିକୁ ମନ ଭିତରେ ପୋଷଣ କରିଥିବେ ତାକୁ ଆପଣ ତତ୍କାଳ ପାଇଯିବେ ଯଦି ସେଭଳି କ୍ଷୁଦ୍ର ଇଚ୍ଛାଟିଏ ହୋଇଥାଏ ଏବଂ କ୍ଷୁଦ୍ର ଆଶାଟିଏ ହୋଇଥାଏ। ଆଉ ଯଦି ସେଭଳି ଲଙ୍ଗ୍ ଟର୍ମ ଇଚ୍ଛାଟି ହୋଇଥାଏ ତେବେ ଆପଣଙ୍କୁ ହୁଏତ କିଛି ଦିନ ସମୟ ଲାଗିଯାଇପାରେ। ତେବେ ଆପଣ ଏହି କ୍ରିୟାଟିକୁ ଆରମ୍ଭ କଲା ମାତ୍ରେ ଆପଣଙ୍କର ଯଦି ଲଙ୍ଗ୍ ଟର୍ମ ଇଚ୍ଛା ଥାଏ ତା'ର ପରିପୂର୍ଣ୍ଣ ହେବାର ସମସ୍ତ ପ୍ରକ୍ରିୟା ଆପଣଙ୍କ ସାଙ୍ଗେ ଆରମ୍ଭ ହୋଇଥାଏ। ତେବେ ଆପଣମାନେ ଜାଣନ୍ତି ମହାଦେବ ଶିବଶଙ୍କର ଭୋଳାନାଥ ଇଏ ସୃଷ୍ଟିର ମହାନ ଉତ୍ସ, ସମସ୍ତ ଅଦୃଶ୍ୟ ଶକ୍ତିର ଉତ୍ସ ଶିବଶଙ୍କର ଭୋଳାନାଥ। ଆଙ୍କର କୃପା ଯେଉଁ ଭକ୍ତଙ୍କ ଉପରେ ପଡ଼ିଥାଏ ସେ ଭକ୍ତଠେଇଁ ଏକ ସ୍ୱତନ୍ତ୍ର ଶକ୍ତି ଜାଗୃତ ହୋଇଥାଏ, ସିଏ ଏକ ବିଶେଷ ଶକ୍ତି ଆହରଣ କରେ ଏବଂ ସୃଷ୍ଟିରେ ଏକ ଶ୍ରେଷ୍ଠ ମାନବ ରୂପେ ପରିଗଣିତ ହୋଇଥାଏ। ଅତଏବ ଆପଣମାନେ ବିଶ୍ୱାସ ଏବଂ ଶ୍ରଦ୍ଧା ଭକ୍ତିରେ ଏହି 11 ଦିନର ସଂକଳ୍ପ ରଖନ୍ତୁ ଏବଂ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ସଫଳ କରନ୍ତୁ। ତେବେ ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ଅତ୍ୟନ୍ତ ସହଜରେ ବୁଝିଯାଇଥିବେ। ଯଦି ବୁଝିଛନ୍ତି ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀ ମହଲରେ ସେୟାର କରନ୍ତୁ। ହୁଏତ କାହାର ମନୋବାଞ୍ଛା ଅପୂର୍ଣ୍ଣ ଇଚ୍ଛା ଏହି ଭିଡ଼ିଓ ମାଧ୍ୟମରେ ସେ ସଂକଳ୍ପ କରିକି ପାଇଯିବ, ତା'ର କଲ୍ୟାଣ ହେବା ସହ ସହ ଆପଣଙ୍କର ମଧ୍ୟ କଲ୍ୟାଣ ସାଧିତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଯଦି ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ, ରହୁଛି।